ସୁପ୍ରଭାତ ପିଲାମାନେ। ଆମେ ପୂର୍ବରୁ ଭୂଗୋଳର ପଞ୍ଚମ ଅଧ୍ୟାୟ ଯାଏଁ ପଢ଼ିଲେଣି। ଆଜି ଆମେ ଷଷ୍ଠ ଅଧ୍ୟାୟ ପଢ଼ିବା, ଯାହାକି ସମସ୍ତ ମହାଦେଶମାନଙ୍କ ବିଷୟରେ ରହିଛି। ଆମେ ଆଜି ପଢ଼ିବା ପୃଥିବୀର ସର୍ବବୃହତ୍ ମହାଦେଶ ଏସିଆ ମହାଦେଶ ବିଷୟରେ। ଠିକ୍ ଅଛି। ଏସିଆ ମହାଦେଶ କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ବୃହତ୍ତମ ବା ବଡ଼ ମହାଦେଶ। ଏହା 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ରହିଅଛି। ସେହିପରି 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ହୋଇଥିଲା। ମାତ୍ର ସୁଏଜ୍ କେନାଲ ଖନନ ହେବା ପରଠାରୁ ଏହା ଆଫ୍ରିକାଠାରୁ ସ୍ଥଳଭାଗରେ ବିଚ୍ଛିନ୍ନ ହୋଇଅଛି। ଏହାଦ୍ୱାରା କ'ଣ ହେଲା ଦେଖ, ମୁଁ ଏଠାରେ ଚିତ୍ର ଦେଖାଇଛି ସୁଏଜ୍ କେନାଲର। ଏହାଦ୍ୱାରା ଦେଶ ଦେଶ ମଧ୍ୟରେ ଆମର ବାଣିଜ୍ୟ ବ୍ୟବସାୟଟା ଠିକ୍ଠାକ୍ ହୋଇପାରିଲା। ଠିକ୍ ଅଛି। ଯେହେତୁ ଜଳ ମାଧ୍ୟମରେ ଆମର ବ୍ୟବସାୟଟା ଭଲ ହୁଏ, ତେଣୁକରି ଏ ସୁଏଜ୍ କେନାଲ ଖୋଳା ଯାଇଥିଲା। ପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଓ ଉପସାଗରରେ କେତେଗୁଡ଼ିଏ ଦ୍ୱୀପପୁଞ୍ଜ ଅବସ୍ଥିତ। ଏହା ହେଉଛି ପ୍ରାକୃତିକ ଅବସ୍ଥିତି ଏସିଆ ମହାଦେଶ। ଏହି ମହାଦେଶର କେନ୍ଦ୍ରଭାଗରେ ଅବସ୍ଥିତ ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି। ଏହାକୁ ପାମିର ଗ୍ରନ୍ଥି ମଧ୍ୟ କୁହାଯାଏ, କାରଣ ଏଥିରୁ ଉତ୍ତରକୁ ତିଏନସାନ, ଆଲ୍ଟାଇ, ସ୍ତାନୋଭେଇ ପ୍ରଭୃତି ପର୍ବତମାଳା, ସେହିପରି ଉତ୍ତର ପୂର୍ବକୁ କାରାକୋରମ, କ୍ୟୁନଲୁନୁ ପର୍ବତମାଳା, ସେହିପରି ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ ହୋଇ ରହିଛି। ପୃଥିବୀର ସର୍ବୋଚ୍ଚ ଶୃଙ୍ଗଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଏବଂ ଗଡ଼ୱିନ୍ ଅଷ୍ଟିନ୍ କାରାକୋରମ ପର୍ବତ ଉପରେ ଅବସ୍ଥିତ। ଏବେ ଆମେ ଦେଖିବା ନଦୀ। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରବାହିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ନଦୀ ଗୁଡ଼ିକ ହେଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲୱିନ୍, ହୟାଙ୍ଗହୋ, ୟାଙ୍ଗସିକିଆଙ୍ଗ, ଓବ, ଇନିସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ତୁମେମାନେ ଆଟଲାସ୍ ଦେଖି ଏହି ନଦୀ ଗୁଡ଼ିକ ବିଷୟରେ ଭଲ ଭାବେ ଆହୁରି ଜାଣିପାରିବ। ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକୃତି, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। କାରଣ ଏତେ ବଡ଼ ଏରିଆର ଗୋଟେ ପ୍ରକାର ତ ଜଳବାୟୁ ରହିବ ନାହିଁ, ବିଭିନ୍ନ ପ୍ରକାର ଜଳବାୟୁ ଦେଖାଯାଏ। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ତାପମାତ୍ରା ହିମାଙ୍କର ନିମ୍ନକୁ ଚାଲିଯାଏ। ହିମାଙ୍କ ହେଉଛି ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାହାକୁ ହିମାଙ୍କ କୁହାଯାଏ। ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟକ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଭୀଷଣ ଗରମ ହୁଏ। ଗ୍ରୀଷ୍ମ ଋତୁରେ ଏହାର ଅଧିକାଂଶ ଭାଗ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟି ପାଏ। ପୂର୍ବ ସୂଚିତ ଭୌଗୋଳିକ କାରଣ ଯୋଗୁଁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି ଏସିଆ ମହାଦେଶର ବିଭିନ୍ନ ଅଂଶରେ ଦେଖାଯାଇଥାଏ। ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଥର୍ ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ମୁଖ୍ୟ। ଏଠାରେ ମୁଁ ଚିତ୍ରଟିଏ ଦେଖାଇଛି। ଥର୍ ମରୁଭୂମି ଆମ ଭାରତରେ ରାଜସ୍ଥାନରେ ଅବସ୍ଥିତ ଏବଂ ଗୋବି ମରୁଭୂମିର ମଧ୍ୟ ଫଟୋଟି ଦେଖାଇଛି, ଦେଖ। ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରିଥାନ୍ତି। ଏତେ ବଡ଼ ମହାଦେଶ, ତେଣୁକରି ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ଦେଶ ବୋଲି କୁହାଯାଏ। ଆମେ ଏବେ ପ୍ରାକୃତିକ ବିଭାଗ, ନଦୀ ଓ ଜଳବାୟୁ ବିଷୟରେ ପଢ଼ିଲେ ଏସିଆ ମହାଦେଶର। ଏହାପରେ ଜୀବଜନ୍ତୁ, ପ୍ରାକୃତିକ ଉଦ୍ଭିଦ, ପ୍ରଧାନ ଦେଶ ଏଗୁଡ଼ିକ ବିଷୟରେ ପଢ଼ିବା।